ଅଧା କାମ ପୁରା ଉଦ୍ଘାଟନ, କଟକବାସୀଙ୍କୁ ନିର୍ବାଚନୀ ଥୋପ, ସିଲଭର ସିଟିରେ ବକ୍ସ ଡ୍ରେନ୍ ଉଦ୍ଘାଟନରେ କେ ବିରୋଧୀ କହିଲେ ଅଧା କାମ କରି କରିଦେଲେ ଉଦ୍ଘାଟନ। ଜଳବନ୍ଦୀ ସମସ୍ୟାର କେବେ ହେବ ସମ୍ପୂର୍ଣ୍ଣ ସମାଧାନ? କଟକ ବକ୍ସି ବଜାର ବାରପଥର ଠାରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ 2.8 କିଲୋମିଟର ବକ୍ସ ଡ୍ରେନ୍କୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବକ୍ସ ହେବା ଦ୍ୱାରା କଟକ ସହରର ମୁଖ୍ୟ ସମସ୍ୟା ଜଳବନ୍ଦୀ ସହ ଟ୍ରାଫିକ୍ ସମସ୍ୟା ମଧ୍ୟ ଦୂର ହେବ। ଖାସ୍ କରି ଡ୍ରେନ୍ ଉପରେ କଭର୍ ଥିବାରୁ ଆଉ ଅଳିଆ ଆବର୍ଜନା ଜମିବା ସମସ୍ୟା କମିବ ବୋଲି କହିଛନ୍ତି ମେୟର। ଛତ୍ରବଜାରରୁ ଗମ୍ବାଡ଼ିଆ ପର୍ଯ୍ୟନ୍ତ 4 ଲେନ୍, ଗମ୍ବାଡ଼ିଆରୁ ବକ୍ସି ବଜାର ପର୍ଯ୍ୟନ୍ତ 2 ଲେନ୍ ଐତିହାସିକ ପଦକ୍ଷେପ ହେଲା। ଆଗେ ଜଳବନ୍ଦୀର ବଡ଼ ପ୍ରତିକାର ଏଇ ବକ୍ସ ଡ୍ରେନ୍ କାମ କରିବ। ତୁରନ୍ତ ତା ପଦକ୍ଷେପ ଆମେ ଚାଲିଛି, ଦିବାରାତ୍ରି ସେ କାମ ଚାଲିଛି। ଆମେ ଏଇ 15 ଦିନ ଭିତରେ ସବୁ କାମ ସରିଯାଉଛି। ବକ୍ସ ଡ୍ରେନ୍ର ପ୍ରଥମ ଫେଜ୍ର କାମ ଆଜି ସମ୍ପୂର୍ଣ୍ଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଉଦ୍ଘାଟନ କରାଗଲା। ଆଉ ସେକେଣ୍ଡ ଫେଜ୍ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ୱାନ୍ସ ବକ୍ସ ଡ୍ରେନ୍ର କାମ ସମ୍ପୂର୍ଣ୍ଣ ହୋଇଯିବ, ଭବିଷ୍ୟତ ପାଇଁ, ଆଗାମୀ ଭବିଷ୍ୟତ ପାଇଁ କଟକବାସୀ ଆଉ କେବେ ବି ଜଳବନ୍ଦୀର ସମସ୍ୟାକୁ ସାମ୍ନା କରିବେ ନାହିଁ। ସେପଟେ ଏହି ବକ୍ସ ଡ୍ରେନ୍ ଉଦ୍ଘାଟନକୁ ବିରୋଧ କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି ବକ୍ସ ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ନ କରି କିପରି ଏହାକୁ ଉଦ୍ଘାଟନ କରାଗଲା, ଆଗକୁ ନିର୍ବାଚନ ଥିବାରୁ ଏଭଳି ତରବରିଆ ଭାବେ ଉଦ୍ଘାଟନ କରାଯାଇଛି। ଏବେ ବି ଅଧିକାଂଶ ଜାଗାରେ ବକ୍ସ ଡ୍ରେନ୍ କାମ ବାକି ଅଛି, ବକ୍ସ ଡ୍ରେନ୍ ଉପରେ ହେଉଥିବା ରାସ୍ତା କାମ ବି ଚାଲିଛି। ତେଣୁ ଏହାକୁ ଉଦ୍ଘାଟନ କରି କଟକ ଲୋକଙ୍କୁ ଭୁଆଁ ବୁଲାଯାଉଛି। କଟକ ସହରରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ପୂର୍ବରୁ ହେଉଥିଲେ, ଆଜି ହେଉଛନ୍ତି, ଆଗକୁ ମଧ୍ୟ ହେବ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସିଲା ଏବଂ ଆଚରଣବିଧି ଲାଗିଯିବ, ସେଥିପାଇଁ ତରବରିଆ ଭାବରେ ବିଜୁ ଜନତା ଦଳର ପ୍ରମୁଖ ନେତା ଆଜି ଆସି କଟକ ସହରର ବକ୍ସ ଡ୍ରେନ୍କୁ ଇନାଗୁରେସନ୍ କରିଛନ୍ତି। 450 କୋଟି ଟଙ୍କା ବ୍ୟୟରେ 3400 ମିଟର ବକ୍ସ ଡ୍ରେନ୍ ନିର୍ମାଣ କାର୍ଯ୍ୟ 2012 ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକୁ ସେତେବେଳେ ତାନ୍ତିଆ ଭୋଲ୍ଟାସ୍ ଆରମ୍ଭ କରି କିଛି ମାସ ପରେ ଛାଡ଼ି ଚାଲିଯାଇଥିଲା, ଆଉ ତା'ପରଠୁ 8 ବର୍ଷ କାମ ବନ୍ଦ ରହିଥିଲା। ପୁଣି 2021 ଏହି କାର୍ଯ୍ୟ ଆରମ୍ଭ କରି 2023 ଜାନୁଆରୀରେ ଶେଷ ହେବ ବୋଲି ଡେଡ୍ଲାଇନ୍ ରହିଥିଲା। ଡେଡ୍ଲାଇନ୍ ପରେ ପରେ ମଧ୍ୟ କାମ ସରିପାରିନଥିଲା, ଯାହାଫଳରେ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ। ବକ୍ସ ଡ୍ରେନ୍ କାର୍ଯ୍ୟକୁ ତୁରନ୍ତ ସାରିବା ପାଇଁ ମହାନଗର ନିଗମ ଏବଂ ୱାଟକୋ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବକ୍ସ ଡ୍ରେନ୍ କୌଣସି କାମ ସରିନାହିଁ, ଅବେ ପର୍ଯ୍ୟନ୍ତ ବହୁତ ଲୋକ ନାନା ସମସ୍ୟାରେ ଥିଲାବେଳେ ନିଜର ବାହାବା ନେବାକୁ BJD ଆଜି ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଆମେ ଏହାକୁ କଡ଼ା ବିରୋଧ କରୁଛୁ, କାହିଁକିନା କୌଣସି ଜିନିଷ ସରିନଥିବା ବେଳେ ଏଭଳି ବାହାବା ନେବାର କୌଣସି ଯଥାର୍ଥତା ନାହିଁ ଏବଂ ଏମାନେ ଲୋକହସା କାମ କରୁଛନ୍ତି ଏବଂ ଆଗାମୀ ଦିନରେ କଟକବାସୀ ଏହାର ନିଶ୍ଚିତ ଜବାବ ଦେବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ବକ୍ସ ଡ୍ରେନ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା କଥାକୁ ସ୍ୱୀକାର କରିଛନ୍ତି ୱାଟକୋର ମୁଖ୍ୟଯନ୍ତ୍ରୀ। ଏଉଠୁ ଛତ୍ରବଜାର ପର୍ଯ୍ୟନ୍ତ 194 ମିଟର ବାକି ଅଛି, ଗୋଟେ ମାସ ଲାଗିବ, କମ୍ପ୍ଲିଟ୍ ହୋଇଯିବ। ଆଉ ଅନ୍ୟ ଯାହା କାମ ଅଛି, ଶୁଣନ୍ତୁ, ଟିକେ ଫିନିସିଂ କାର୍ଯ୍ୟ ବାକି ଅଛି, ଯେଉଁଗୁଡ଼ା ସବୁ ବର୍ଷା ଦିନେ କଟକବାସୀ ଆଉ ଯେଉଁ ଫ୍ଲଡିଂ ହେଉଥିଲା ସେଇଟା ହେବନି। ଆଗକୁ ଦେଖିବାକୁ ବାକି ରହିଲା ବର୍ଷା ଦିନେ କଟକ ସହରବାସୀ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଉଛନ୍ତି ନା ନାହିଁ। କଟକର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।